ଆଦିଶକ୍ତି ଚାରିଟେବଲ୍ ଟ୍ରଷ୍ଟ ଇଣ୍ଡିଆ ପାଖରୁ 13ତମ ଦିନିକିଆ ସତସଙ୍ଗ ମା' ଅନନ୍ତ ତାର କଥା ଅନନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା' ଆଦିଶକ୍ତି ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ମୁଖ୍ୟ ଉପଦେଷ୍ଟା ଶ୍ରୀ ନିଶିକାନ୍ତ ମିଶ୍ର ଓ ସଭାପତି ଡକ୍ଟର ନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଭଜନ ଓ ମା' ଅନନ୍ତ ତାର କଥା ଅନନ୍ତ ଦେବୀ ମହାତ୍ମ୍ୟ ଦିନିକିଆ ସତସଙ୍ଗ ସନ୍ଧ୍ୟା 6:30ରେ ହଟକେଶ୍ୱର ମନ୍ଦିର ଶହୀଦନଗର ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କେ ଲକ୍ଷ୍ମୀ ନାରାୟଣ ଅନାମିକା ସ୍ୱାଇଁ ପଟ୍ଟନାୟକ ଭାରତୀ ଭୂଷଣ ପଟ୍ଟନାୟକ ସ୍ୱର୍ଣ୍ଣଲତା ପାଣି ଶୁଭଶ୍ରୀ ମିଶ୍ର ପୁଷ୍ପଲତା ରାଉତ ରାୟ ତ୍ରିଲୋଚନ ନାୟକ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ରବିନାରାୟଣ ମହାପାତ୍ର ରବିନାରାୟଣ ମିଶ୍ର ଡକ୍ଟର ଆରତୀ କର ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ତ୍ରିଲୋଚନ ନାୟକ ସୁରେଶ ମିଶ୍ର ଅକ୍ଷୟ ସାହୁ ବଂଶୀଧର ନାୟକ ଅଚ୍ୟୁତ ବେହେରା ତନ୍ମୟ କୁମାର ସାହୁ ଶ୍ରୀନିବାସ ରାଓ ଅଜୟ ଚୌଧୁରୀ ପ୍ରମୁଖ ଓ ଭୁବନେଶ୍ୱର ଲେଡିଜ୍ ଫୋରମ୍ର ସମ୍ମାନୀୟ ମହିଳାମାନେ ଉପସ୍ଥିତ ରହି ପ୍ରବଚନ ଶୁଣିବା ସହ ସହଯୋଗ କରିଥିଲେ। କଥାସେବକ ଶ୍ରୀ ସୁଧୀର କୁମାର ଜେନା ଓ ପ୍ରମୋଦ କୁମାର ନାୟକ ଦେବୀ ମହାତ୍ମ୍ୟ ମା' ଅନନ୍ତ ତାର କଥା ଅନନ୍ତ ଉପରେ ତାଙ୍କ ଆଶ୍ରୀବଚନ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ଏହା ସମସ୍ତଙ୍କୁ ଆନନ୍ଦିତ କରିଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।